ତାଙ୍କ ନାଁ ହେଲା ପ୍ରଫୁଲ୍ଲ ରାଉତ, ତାଙ୍କ ଘର ହେଲା କୋରଡ଼କଣ୍ଡା। କ'ଣ ହେଇଥିଲା ହଠାତ୍ ଆପଣ ଏଠି କାହିଁକି ଆଣିଲେ? ସିଏ କ'ଣ ହଠାତ୍ ସକାଳୁ ଶୋଇଥିଲା, ହଠାତ୍ ସେ 5:30 ସମୟ ହେବ ସେ ଛାଟରୁ ପଡ଼ିଗଲା। ପଡ଼ିଗଲା ପରେ ଘରକୁ ତାର ମନକୁ ଉଠିକି ଘରକୁ ଯାଇଛି, ବୁଝିପାରିଲେ? ଘରକୁ ଗଲା ପରେ ବ୍ଲଡ଼୍ ବାନ୍ତି କଲା, ବାନ୍ତି କଲା ଭିତରେ ନାକରୁ ବି ବ୍ଲଡ଼୍ ଆସିଲା। ତ ଆମେ କ'ଣ କଲୁ, ହାଇଟେକ୍ ତୁରନ୍ତ ନେଇକି ପଳେଇଲୁ। ହାଇଟେକ୍ ନେବା ଅବସ୍ଥାରେ ରଖିଲୁ, ସକାଳେ ନେଲୁ, ଠିକ 7:00-8:00 ବେଳେ ଡକ୍ଟର କହିଲେ ଯେ ଅପରେସନ ହେବ। ଅପରେସନ ହେଲା ପରେ ଆମେ କହିଲୁ କାଇଁ ହାଇଟେକ୍ରେ କାଇଁ ଅପରେସନ କରିବୁ, ଆମେ ଭଲ ହସ୍ପିଟାଲ ନେଇକି ଅପରେସନ କରିବୁ। ଆଙ୍କର ଜଣେ କି ଗୋଟେ ଚିହ୍ନାପର ସେ ହାଇଟେକ୍ରେ ଥିଲା କି କ'ଣ, ଆମେ ସେତେ ଜାଣିପାରିଲୁ। ସେଇଟା ତ ଥିଲେ, ହଁ ଆମେ କହିପାରିବୁନି। ତ ଆମର ତ ଅସୁବିଧା ଟାଇମ୍ରେ ଆମେ ଦେଖୁଛୁ କେଉଁଠିକି ନେଲେ ପେସେଣ୍ଟ ଆମ ରିକଭରି ହେବ। ଆମେ ତାପରେ ଏଠିକି ନେଇକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଟ୍ରିଟମେଣ୍ଟ କଲେ, ଆମେ ବି ଆଙ୍କୁ ପଚାରିଲୁ ହାଇଟେକ୍ ତ କହିଥିଲା ଅପରେସନ କରିବା ପାଇଁ, ଆଉ ଆପଣ କ'ଣ କହୁଛନ୍ତି ସେଇଟା ବ୍ଲଡ଼୍ ଜମା ହେଇଛି ମେଲ୍ଟ ହେବ, ଜାଣିଲେ? କହିଲେ ଆମେ କହିଲୁ ବ୍ଲଡ଼୍ ତ ଜମା ହେଇଛି, ଆପଣ କ'ଣ ଇଏ କରିବେ ମେଲ୍ଟ କରିବେ? ତାପରେ ରଖିଲେ ଦୁଇ ଦିନ ପରେ ରଖିଲା ପରେ କହିଲେ ନାଇଁ ବ୍ଲଡ଼୍ଟା ଜମା ହେଇଛି, ଇଞ୍ଜେକ୍ସନ୍ ମେଡ଼ିସିନ୍ ଦ୍ୱାରା ସେଇଟା ବ୍ଲକେଜ୍ ଇଏ ହେବ। ତାପରେ ରଖିଲୁ, ସେ କହିଲେ ନା ତା 4-5 ଦିନ ପରେ କହିଲେ କୋଭିଡ଼୍ ଅଛି, କୋଭିଡ଼୍ ପରେ ବି କୋଭିଡ଼୍ ମେଡ଼ିସିନ୍ ଚାଲିଲା। ଆମେ ତ ସାର୍ ସେଠି ଟୋଟାଲ୍ ଯାଇନୁ, 19 ଦିନ ଭିତରେ ଆମେ ବି ଆଇସିୟୁ ଭିତରକୁ ଯାଇନୁ, ଡୋର୍ ବି ତାଙ୍କର ଯେଉଁଠି କେଉଁଠି ବି ପେସେଣ୍ଟ ଅଛି ଆମେ ବି ଦେଖିନୁ। କେତେ ଲକ୍ଷ ଟଙ୍କା ଏ 19 ଦିନ ଭିତରେ ଆପଣ କେତେ ଲକ୍ଷ ଟଙ୍କା? ମିନିମମ୍ 8-10 ଲକ୍ଷ ଟଙ୍କା ଖଣ୍ଡ ହେବ। 8-10 ଲକ୍ଷ ଟଙ୍କା ଆପଣ ଦେଲେ, କିନ୍ତୁ ଆପଣଙ୍କୁ ପେସେଣ୍ଟ ପାଖକୁ କାହିଁ ଛାଡ଼ିଲେନି ସେମାନେ? ସେ କହିଲେ କୋଭିଡ଼୍ ହେଇଛି, ପେସେଣ୍ଟ ଇମ୍ପ୍ରୁଭ୍ କରୁଛି ଡେଲି। ଆମେ ଯେତେବେଳେ ପଚାରୁ ସାର୍ କ'ଣ ଅଛି, ନା ପେସେଣ୍ଟ ଇମ୍ପ୍ରୁଭ୍ କରୁଛି।